जो भी दही आप नहीं पारे तो गोटे कम्प्लीट दही टाइम पूरा पड़ी जी। समय हूँ गोटे चालीस हम तो राति गोटे चालीस बिरीयानी माटा अबिका हम मैग्नेट करी तो सब जिनमें ब्राउन मुंडे करूँ तो आम ब्राउन मुंडे पियाज अबिका पड़ज पियाज सब अबिका आम पकईद तेल को कारण मैरिने चिकेन र तो पूरा तेल आप देखिए पूरा अलग प्रकार तेल पूरा सब तेल। तो नमस्ते भाई और बहनों, हे आईले जेना बाबू, हे आईले जेना बाबू सला पकी घंटी देले। हेलो हाय नमस्कार, केमती छन समस्ते, आशा करी कि समस्ते बनले दिबे आउ गोटे नुआ ब्लॉग को मो सूरज आपण को वेलकम करूचे। तो आज ब्लॉग रो स्पेशलिटी हो कि मैंने आज मोर जो प्लस टू बेलर किछटा ट्यूशन सांग आम स्कूल सांग आम सब मिसिक मैंने बेसी नुह आम ग्रुप जी मैंने चार रु पांच जन आम थी आमरी ग्रुपटा तो आम मिसिक आज गोटे बढ़िया बिरीयी फिस्ट कर बुझिपाल मैंने पूरा घोगा हाँ अलग प्रकार आउपर बाकी दिन भितर जहाँ जहाँ हम आपको देखेबी प्रथम कलेज जबार अच्छे क्लास क्लास कर तो कलेज गला डायरेक्ट मुझे बोलते रही रही मो सांग अच्छे सत्य सत्य को आणवी सत्य को आणिकी जिनपत किणाकि कर रालाई को कहते आसिया तार ट्यूशन अच्छी से हूँ तो आसपा न आसपा तो सत्य मुझे बाकी मो सांग पूरा गोटे प्रिपेरेसन करके पूरा गोटे होम मेड बिरीयी हम ये आम घर हम आम सब कर सब देखिए। तो ये हूँ कथ लाइक से सब्सक्राइब कर दिखाँ चलो जी आगे देखिए कौन कौन सब अच्छे मो बुलेट गोड़ाई मो स्कूटी नहीं आई स्कूटीटा जा रखीदेवी नुआ गाड़ी जावा कलेज तो पगटा कौन आठटा बेलू पूरा खरा अलग प्रकार मैंने टे आज गोटे वर्षा पगटा गोटे खरा कौन हो किसी नहीं मैंने कौन कहल ठीक गोटे दीटा होता है वर्षा नादि हो अलग प्रकार तो दीदिन है कार नहीं जाऊँ ब्लॉग करनी आज बाइक पलि आसिकी मो अबिका घर पहुँचगली ठीक टाइम ट्रेन पं पं हबार था तो ये हूँ कथा हियर इज माय बीस्ट आज आम बीस्ट को लेकिन जावा बासना हूँ चुंगुड़ी दोकान घर भितर को देखा कौन है मत क्या लगुच मोर कुकुर नाक मुझे पूरा सुंगी दे जिनस कौन तो आम चुंगुड़ी एपटर मसला अलरेडी हो सारी मंजी बहुत सारा है मतलब मुझे मंजी टिके मंजी बहुत सारा है तो पखाड़ भात मंजी भजा चुंगुड़ी भजा टे खाई जावा मोटी बापा फोन में मोरी भिड देखु तो ये हूँ कथा रेडी रेडी कलेज जास्त कथा जा हो आज पूरा बोबाल हो सब अच्छा भाई सब बेले कोन तो मैं फोन ता देखु छ अरे मु फोन ता केवल सेम देखुन मु फोन रे पैसा कमाउ छ केमती कोन फोन रे केमती पैसा कमाउ छ तुम गोटे गेम अछि एविएटर जोटा कि मु खेलु छ आ आज लॉक मो संगे रे अछि आ जितिए पई आज सबटर बेस्ट दिन अछि एविएटर जोटा सेटा कोन ता अच्छा एविएटर बिषय तू जाननु तो एविएटर बिषय मु तते के कह समस्त को एक संगे रे कह एविएटर हो छ दुनिया रे सबटर पॉपुलर गेम आ एटा खेलिया बहुत ही सहज एयरक्राफ्ट गुड़ा पढ़िया पूर्व आप ठीक अर्ड गुड़ा चूज कर तो आराम से आपड़ यू खेली पारे मेगा विन करवाटा एत सहज आगू के नाला तो ये गेम खेलने आपको किसी भी ज्ञान व स्किल आवश्यकता ही ना मात्र दुईटा क्लिक रे आपड़ खेली पारे आउ मो भाया जैकपॉट भी मारिपारे तो आपण मानी मुझे मोर प्रोमो कोड जहाँ ना हो जेना 170 आपको डिस्क्रिप्शन में भी मिल जाव तो कथा होती आप जेना 170 यूज करके प्रथम डिपोजिट करेंगे तो आपको वेलकम बोनस बहुत ही बढ़िया बढ़िया कुल कुल आइटम गुड़ा मिल जाव तो आउ डेरी कौन पर लिंक अच्छी डिस्क्रिप्शन में जल्दी जाएंगे डाउनलोड करूँ आ गेम रजा निरा चुंगुड़ दोकारी बखाड़ भात आ मंजी भजा खाई सारे मोर देखा मन ना तो चलिए अबिका घर को ए चली चलिए अबिका कलेज को तो मुटा को खाइबी कि नहीं ठीक ना कहीं आज फिस्ट अच्छी ना रातिर देखिए कौन हो समय होमर पखापाखि 10:30 ना 10:30 दस खंडे तो मुझे अबिका चलिए आम कलेज कलेज क्लास करिया क्लास कला रेडी हो जावा बाकी जहाँ जहाँ हम मुझे आपको कहीदेवि रेवेन्सा रेडियो आप देखिपे आपखिपारे ये अच्छे आम रेवेन्सा रेडियो तो यही हूँ कथ अबिका मुझे परिपत किणाकि हम चिकेन किणाकि हम मो सांग सब आपको इंट्रोड्यूस करी तो बहुत किसी जिनस अच्छी वेट करूँ देखिए आम अबिका सत्य रंग आम रिलायंस स्मार्ट जो कि स्मार्ट आइटम किण की पलैवा सब जिनस किणाकि चलती आम टोकार सब पचर ठीक तो निरिया किणवार अच्छे से सब एकाथे किणिकी जावा बाकी ग्रोसरी आइटम आमर बॉम्बे होटल सामने जो अच्छी से ग्रोसरी आइटम गुड़ा सब होगा बैग्रे सब जिन थुआई अब जाऊँ आम
କୁକୁଡ଼ା ଆଣିବାକୁ ଅବିକା ଅଛୁ ଆମେ ଆମର ଚିକେନ୍ ସେଣ୍ଟର ଭିତରେ ଆମର ଜୋବ୍ରାରେ ଯେଉଁଟା ଅଛି ତ ମୁଁ ଏଇ ମଉସାଙ୍କଠାରୁ ନିଏ ସବୁବେଳେ ତ ତାଙ୍କଠାରୁ ନେଇକି ପଳେଇବା ତ ଆମେ ଅବିକା ଆମର ସେପଟ ଘରକୁ ଯାଉଛୁ ଆଉ ଆମ ନନ୍ଦି ଭାଇ ଆଉ ଆମର କ'ଣ ଦାନା ସତ୍ୟ ଭାଇ ଯାଉଛନ୍ତି ସତ୍ୟ ଯେହେତୁ ବୁଲେଟ୍ଟା ଚଲାଉଛି ତ ସେ କହିଲା ଟିକେ ଭିଡ଼ିଓଟା କର ତ ସେଇଥିପାଇଁ ବାଧ୍ୟରେ ବାହାର କରିବାକୁ ପଡ଼ିଲା ଆଉ ମୋର କିନ୍ତୁ ଆନ୍ତରିକତା ଇଚ୍ଛା ନାହିଁ କିନ୍ତୁ ମୁଁ ଟିକେ ବାହାର କରିଦେଲି ଆଉ ତ ଆମର ସବୁ କିଣାକିଣି ସରିଯାଇଛି ସେଠି ଯାହା ଯେଉଁ ଆଇଟମ୍ ଗୁଡ଼ା ଅଛି ସବୁ ଆସୁଛି ସବୁ ଆସିଛି ସମୟ ହେଲାଣି ବୋଧେ ପାଖାପାଖି 9:00 ତ 9:00 ବେଳେ ଆମର ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ ବି ହେଇନି କାଲି ଜିନିଷ ହେଇଛି କେତେବେଳେ ଷ୍ଟାର୍ଟ ହେବ ଦେଖିବା ଆଉ ପ୍ରିପାରେସନ୍ ଚାଲିଛି କୌଶିକ ଭାଇ ବସିକି ଆମର ପିଆଜ କାଟୁଛନ୍ତି ଏଇଠି ଆମ ଧନିଆ ପତ୍ର ଇଏ ସିଏ ଥୁଆ ହେଇଛି ନନ୍ଦି ଭାଇ ଏଠି ଫୋନ୍ରେ ଗପି ଗପି ଆମର ଏଠି ପ୍ରିୟାଜ ଆମର ବ୍ରାଉନ୍ ମୁଣ୍ଡେ କରୁଛନ୍ତି ଏଇ ହେଉଛି କଥା ଆଉ ସମୟ ହେଲାଣି ପାଖାପାଖି 9:30 ଆମର କିଛି ହେଇନି ଏପର୍ଯ୍ୟନ୍ତ କିଛି ହେଇନି କୌଶିକ ଭାଇ ସେଠି ଆମର ସାର୍ଟ ପିନ୍ଧୁଛନ୍ତି ତାପରେ ଆମର କ'ଣ କଟାକଟି ହେଇଛି ମୁଁ ତମକୁ ଦେଖାଉଛି ଏଇଠି ଆମର ପୁଳାଏ ପିଆଜ କଟା ହେଇକି ଥୁଆ ହେଇଛି ତାପରେ ସବୁ କୌଶିକ କାଟିଛି ହେଲା ତାପରେ ଏଇ ଯେଉଁ ସତ୍ୟ ଛଡ଼େଇଛି ଟିମ୍ ୱାର୍କ ଆମେ ୱି ବିଲିଭ୍ ଇନ୍ ଟିମ୍ ୱାର୍କ ତାପରେ ଏଇଟା ତାପରେ ଏଇଟା ହେଉଛି ଆମର ଯେଉଁ କ'ଣ ଧନିଆ ପତ୍ର ପୋଦିନା ପତ୍ର କାକୁଡ଼ି କଟା ହେଉଛି କଚମ୍ବର ପାଇଁ ପିଆଜ ଅଲରେଡ଼ି ସେପଟରେ ଆମର ବ୍ରାଉନ୍ ମୁଣ୍ଡେ ହେଉଛି ଏଇଟା ଆମର ଚିକେନ୍ ଥୁଆ ହେଇଛି ମୁଁ ପିଆଜଟା କ'ଣ ହେଉଛି ମୁଁ ତମକୁ ଦେଖେଇ ଦେଉଛି ଏଇ ଯେଉଁ ନନ୍ଦି ଆମର ଏଠି ପିଆଜ ବସି ବ୍ରାଉନ୍ ମୁଣ୍ଡେ କରୁଥିଲା ତାର କିଏ ଖାସ୍ ଲୋକ ଫୋନ୍ କଲେ ସେ ପଳେଇଲା ତ ପିଆଜ ବ୍ରାଉନ୍ ମୁଣ୍ଡେ ହେଇସାରିଲା ପରେ ମୁଁ ଗୋଟେ ପରେ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବି ତ ସାଙ୍ଗମାନେ ପ୍ରଥମେ ଆମର ଚିକେନ୍ଟା ଆମର ବଢ଼ିଆ ସହିତ ଧୁଆ ହେଇଯାଇଛି ଅବିକା ଆମର ଏଇ ଯେଉଁ ଲଙ୍କା ଗୁଣ୍ଡଟା ଏଇଟା ଆଗେ ଲଙ୍କା ଗୁଣ୍ଡ ଆଗେ ପୁଳାଏ ମାରିଦେବା ପୁଳାଏ ନୁହେଁ 5 ଟଙ୍କିଆ ଆମେ ଆଣିଛୁ ଆମେ ଚିକେନ୍ ଏକ୍ଚୁଆଲି ଆଣିଛୁ 2.5 କିଲୋ ତ 2.5 କିଲୋ ହିସାବରେ ଆପଣ ପକାଇବେ ମୁଁ ଅନ୍ଦାଜ ପକାଉଛି ଆପଣ ଯଦି ଅନ୍ଦାଜ ଟିକେ ଭଲ ଥିବ ତାହେଲେ ଭଲରେ ପକାଇବେ ତାପରେ ଆମର ଏଭରେଷ୍ଟର ବିରିୟାନୀ ମସଲା ତ ବିରିୟାନୀ ମସଲାଟା ବି ବଢ଼ିଆ ସେ ଆମେ ପକାଇଦେବା ପୁରା ଗୋଟେ ମସଲା 2 ଆଣିଛି ଗୋଟେ ଏଥିରେ ପଡ଼ିବ ଗୋଟେ ବିରିୟାନୀରେ ପଡ଼ିବ ତ ଗୋଟେ ମସଲା ଏଥିରେ ବି ପଡ଼ିଗଲା ତ ଅବିକା ହଳଦୀଟା ବି ପକାଇଦେବା ଲୁଣ ତ ଆପଣ ସ୍ୱାଦ ଅନୁସାରେ ପକାଇବେ ତେଣୁ ମୁଁ ସ୍ୱାଦ ଲୁଣଟା ଟିକେ ଅଧିକ ଖାଏ ତ କେତେ କ'ଣ ପଡ଼ିବ 2 ଚାମଚ ଆଉ ଗୋଟେ ଚାମଚ ଏତିକି ଆଉ ଟିକେ ଦିଅ 4 ଚାମଚ ଆମର ଲୁଣ ପଡ଼ିଗଲା ଟିକେ ପକାଇବା ଲଙ୍କା ପକାଇ ସାରିଲା ପରେ ମେନ୍ ଜିନିଷ ଆମର ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିବ ସେଇଟା ପକାଇକି ଏଇଟା ମ୍ୟାରିନେଟ୍ ତାପରେ ଆମର ଯେଉଁ କ୍ୟାଚ୍ର ଅଛି ଜିଞ୍ଜର ଗାର୍ଲିକ ପେଷ୍ଟ ସେଇଟା 1 ଫ୍ରି ଫ୍ରି ଥିଲା ତ 25 ଟଙ୍କାରେ ଆମକୁ 2 ମିଳିଯାଇଛି କିନ୍ତୁ ଆମେ 2 ୟୁଜ୍ କରିବାନି ଆମେ ଏଇଟା ପୁରା ୟୁଜ୍ କରିବା ଏଥିରୁ ଅଧା ୟୁଜ୍ କରିବା ଆଉ ଆମର 2.5 କିଲୋ ଚିକେନ୍ ଅଛି ତ ସେଇ ହିସାବରେ ଆମେ ୟୁଜ୍ କରିବା ତ ଜିଞ୍ଜର ଗାର୍ଲିକ ପେଷ୍ଟଟା ବି ମୁଁ ଗୋଟେ ୟୁଜ୍ କରିବି ଏତିକି ହେଇଗଲା ତାପରେ ଆଉ ଖାଲି ଅଳ୍ପ ଟିକେ ଆମର ଲଙ୍କା ପଡ଼ିବ ଧନିଆ ପତ୍ର ପୋଦିନା ପତ୍ର ପଡ଼ିବ ଲଙ୍କା ଏତିକି ଆମର ହେଇଗଲା ଧନିଆ ପୋଦିନା ମୁଁ ଏଇଠୁ ହିଁ ଡାଇରେକ୍ଟ ଛିଣ୍ଡେଇକି ଆମର ପକାଇଦେବି ତ ଏଇ ହେଉଛି ଆମର ଧନିଆ ପୋଦିନା ଆକୁ ବଢ଼ିଆସେ ବଢ଼ିବାକୁ ବଢ଼ିଆସେ ବିଡ଼ାମୁଡ଼ି କରିକି ପକାଇଦେବା ପକାଇକି ଆମକୁ ଖାଲି ଅବିକା ଆକୁ ମ୍ୟାଗ୍ନେଟ୍ କରାହେବ ତ ବଢ଼ିଆସେ ଆମର ମ୍ୟାଗ୍ନେଟ୍ କରାହେବ ଆମର ସବୁ ମସଲା ମସଲି ଆହୁରି ମେନ୍ ଜିନିଷ ପଡ଼ିନାହିଁ ମୋର ଅବିକା ମନେ ପଡ଼ିଲା କଲାବେଳକୁ ଯେଉଁଟାକି ହେଉଛି ଦହି ତ ଦହିଟା ଦିଅ ପୁରା ଗୋଟେ ଫୁଲ୍ ଦହି ଆଧିରେ ପଡ଼ିବ 2 କିଲୋ ଦହି ତ ଆମର କମ୍ପ୍ଲିଟ୍ ଓମ୍ଫେଡ଼୍ ଦହି ଗୋଟେ ଯେଉଁ ବି ଦହି ଆପଣ ନେଇପାରିବେ ତ ଗୋଟେ କମ୍ପ୍ଲିଟ୍ ଦହିଟା ଆମର ପୁରା ପଡ଼ିଯିବ ଆମର 2.5 କିଲୋ ଚିକେନ୍ ଅଛି ସେଇ ହିସାବରେ ମୁଁ 2 କିଲୋ ଦହି ପକାଇ ଦେଉଛି ଏତିକି ପଡ଼ିବା କଥା ନୁହଁ ଟିକେ କମ୍ କମେଇଲେ ବି ଚଳିବ କିନ୍ତୁ ଟୋଟାଲ୍ ଦହିଟା ଆମର ପଡ଼ିଗଲା ତାପରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ା ହେବ ଦହି ସହିତ ଲେମ୍ବୁଟା ମିଶାଇକି ରଖିଲେ ଆମର କଥା କ'ଣ ହେବ ନା ଚିକେନ୍ଟା ଟିକେ ଜଲ୍ଦି ସଫ୍ଟ ହେଇଯିବ ତ ଲେମ୍ବୁ ଆମର ଟିକେ ଚିପୁଡ଼ାଟା ହେଇଗଲେ ସମଝିବାର ତ ଲେମ୍ବୁ ବଢ଼ିଆ ସେ ଚିପୁଡ଼ା ହେବ ଆଉ ଥରେ ବଢ଼ିଆ ସେ ଏଇଟାକୁ ପୁରା ମ୍ୟାଗ୍ନେଟ୍ କରିବା ମୁଁ ଯେମିତିକି କହିଥିଲି ତ ସବୁ ଜିନିଷ ଆମର ପଡ଼ିସାରିଛି ଅବିକାକୁ ବଢ଼ିଆ ସେ ଗୋଳେଇଦେବା ଗୋଳେଇ ଦେଇକି ପାଖାପାଖି 1/2 ଘଣ୍ଟା ଖଣ୍ଡେ ଆମକୁ ଛାଡ଼ିବାକୁ ପଡ଼ିବ ମିନିମମ୍ ତ 1/2 ଘଣ୍ଟା ଛାଡ଼ିବାକୁ ପଡ଼ିବ ତାପରେ ଆମର ଡାଇରେକ୍ଟ ଏଇଟାକୁ କଡ଼େଇରେ ବସାଇଦେବା ପିଆଜ ପକାଇଲା ବେଳକୁ ଆଜ୍ଞା ଆଜି ଆମର ରାତିକୁ ରଙ୍ଗୀନ କରିବା ପାଇଁ ଆମର ନନ୍ଦି ଭାଇ ଏଠି ବସିସାରିଛନ୍ତି ମାଇକ୍ ତାଙ୍କ ହାତରେ ଅଛି ଫୋନ୍ ତାଙ୍କ ପାଖରେ ଅଛି ବାକି ସବୁ କଳା ତାଙ୍କ ଭିତରେ ଅଛି ତ ସିଏ ଅବିକା କ'ଣ କରିବାକୁ ଯାଉଛନ୍ତି ଆମେ ଜାଣିନୁ କିନ୍ତୁ କ'ଣ ଗୋଟେ ସିଏ କରିବେ ତାଙ୍କ କଳା ସିଏ ବାହାର କରିବେ କଳା ବାହାର କରୁଛନ୍ତି ଧଳା ବାହାର କରୁଛନ୍ତି କ'ଣ ବାହାର କରୁଛନ୍ତି ସିଏ ବାହାର କରିବେ ତ ନନ୍ଦି ଆଉ ଡେରି ହେଉନି ଜଲ୍ଦି ଜଲ୍ଦି କର ଡେରି ହେଉଛି ସାଉଣ୍ଡ ଟିକେ ବଢ଼େଇଛ ସାଉଣ୍ଡ ଟିକେ ବଢ଼େଇଛ ରୋଗ ବଢ଼ୁଛୁ ବଢ଼ୁଛୁ ହଁ ସେଠି ବାସ ଆଉ ଟିକେ ଥରେ ମାଇକ୍ ମାଇକ୍ ଚେକ୍ ଆଉ ଥରେ ହଁ ବାସ ପରଫେକ୍ଟ ପରଫେକ୍ଟ ଇକୋ ଟିକେ ହେଉଛି ଇକୋଟାକୁ ଟିକେ ବନ୍ଦ କରିଦେବା ଆଉ ଟିକେ ସାଇଡ଼୍ ଦେଇଦିଅ ମୋତେ ତ ଆଉ ଥରେ ଟିକେ ହାଲୋ ଫାଲୋ ଟିକେ କ'ଣ ଟିକେ କହ ମୁଁ ଟିକେ ମାଇକ୍ ଇକୋଟା କମାଉଛି ହଁ ଅବିକା ପରଫେକ୍ଟ ହେଲା ଆମର ଇକୋ ପୁରା କମିଗଲା ଚଲ
पिज गुड़ा सब ब्राउन मुंडे से थुआई अबिका आम कि लेंबु चिपुड़ा हाँ आम पा दिए कारण लेंबुटा चिपुड़ी चिपुड़ लेंबुटा चिपुड़ी देने आम कौन हम ना आम चाउल गुड़ा सब मानते निज निज भर चिपकबनी मानते चिपा चिपा हेनी आमको चाउलटा मात्र 70% कुक करार अच्छे से कुक करें बाहर करदे तो बेसी ना गोटे गोटे लेंबु कि देढ़टा लेंबू आप पकई पारे आम गोटे ही पकेबा तो गोटे आ गोटे गोटे पकईदे मैंने गोटे कम्प्लीट लेंबू आम पकईदेपर ये जो आम दावत बासुमती रईस अच्छे तो मत अधा लोक प्रीवियस वीडियो रे कहते कि तुम चिकेन धोल तुम चाउल धोल देख यहाँ अलरेडी धुआ होगी आसूसी तो यहाँ धोवा टोटाल भी दरकार ना मैंने जदि आप हरीर अच्छा तो ये धोवा दरकार नहीं जब आप एनफ टाइम अच्छे पूरा बेला बस किसी काम नहीं तो यहाँ धोईदे पकईदे कि आम अबिका से पकवाक जाऊँ तो अबिका आम चाउलटा पकईद पकईदे टोटाल आम पांच जन टोटाल अच्छू कि आम पाखापाखी देढ़ किले नुह भी किले 200 भाई आम चाउल यूज करूँ तो यहीटा दावत बासुमती राइस कम्प्लीट पकईदेलु तापर आम से आहरी अधा पकईदे तो सेपटे आम आउ गोटे पैकेट भी अच्छी तो मुझे जाणी अधिक नहीं जाइली पचे बचू कि नियंत्रण हो तो अधा अधा पका बेस पकाना हाँ बास से था आउ पकाना आउ पकाना बास तो आम अबिका चाउलटा 80% कुक हम आधे टी घी पड़ो टे घी पकईदे आम अल्प टिके घी पकईदे भात में हाँ डालटा घी आम गुआ घी मुझे मिललानी तो डालटा घी बास बास ना आउ टे डालटा घी आम टे अबिका लास्ट मोमेंट में जाइए घी नहीं कि आइलु तो से डालटा घी पकेबा पड़े से बास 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 बहुत ही तो ये घी पड़गला सेपटे पिज ब्राउन मुंडे हो चलती समय है दिन मानने सन्ध्या 10:30 सन्ध्या 10:30 आम ये कम है तो अबिका है राति 10:30 आम अवस्था समस्त देखी पड़ थोड़ा आई थे चलती आठ बिरीयी चलती ये आमर ये चलती नंदी आई आम ये अर्केस्ट्रा पूरा से बढ़िया से बजाऊ थे तो ये हूँ कथा तो युवा सब चलती सरला देख जेहतु सांग सहित फिस्ट हो तो बहुत पार्ट काटा पड़ो बुझ पाइल कारण से केत कौन टे कहीदेवे मैंने जोटा से मो विषय जानते कि विषय जानी तो बहुत पार्ट काटा पड़े तो समस्ते मजा लगे हाँ कि खाली पार्टी जो कौन बाहर गल बैचान्स मुझे कहूनी कि जान पाऊँ बैचान्स बाहर गल काटा पड़े बीफ करा पड़ो तो आम अबिका आम चिकेनटा जो मैरिनेट होमें ब्राउन मुंडे कर नु तो आम ब्राउन मुंडे पिज अबिका पड़ो पिजटा पड़ी आउ थे टे बढ़िया से मैरिनेट होपर आम सेपटे जो पिज ब्राउन मुंडे कराया कम्प्लीट हो सर आम सब कम हो डायरेक्ट आम कसा कसी आरंभ कराया तो मैरिनेटा आगे मेन इंपोर्टाट मैरिनेटा सरगले हो आपको भी बढ़िया से मैरिनेट करदे मैग्नेट करदे सरी मैग्नेट करदे तो आम लोक मैंने तो जानते आम टोका जितक जाच मैग्नेट मैंने कौन टे कमेंट कर मतलब कह ये कथा देखी पड़ते कि आम चाउलटा पूरा बढ़िया से होती जेहतु आम मात्र 70% ही कुक करूँ तो चाउल कनसीस्टेन्सी पूरा अलग प्रकार अच्छे आप देखी पड़ते तो आम चाउल हो सारे चिकेन भी आम ये आम मैरिनेट में थुआ होता तो चिकेन भी पूरा बढ़िया से मैरिनेट हो अबिका केवल आम चिकेन जी कसा हे बढ़िया से तो आम अबिका नहीं चलू आम चिकेनटा कसा कर कसा कर सर बाकी सब हम तो आप देखिपे आम पिज पूरा हो पोड़ भी गला तो आम मैरिनेटेड चिकेनटा को देख चिकेन लेग पीस बुझे तो अबिका आम लेग पीस आ जहाँ भी सब पीस पूरा अच्छी सब अबिका आम
ପକେଇଦେବା ତେଲକୁ, କାରଣ ଆମ ମ୍ୟାରିନେଟ୍ ପୁରା ବଢ଼ିଆ ସେ ହେଇଗଲାଣି ତ ଅବିକା ସବୁ ଜିନିଷ ଆମର ପଡ଼ିଯିବ ତେଲରେ। ତାପରେ 20 ମିନିଟ୍ ଖଣ୍ଡେ କଷା ହେବ, କଷା ହେଇସାରିଲା ପରେ ଆମର ଖାଲି ଦମ୍ ଦିଆହେବ, ଆଉ କିଛି ବି କାମ ନାହିଁ। ତ ଏମିତି ଧୀରେ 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 ଆମେ ସବୁ ପକେଇଦେବା ଆଉ। ତ ସମୟ ହେଲାଣି ଆମର 12ଟା, ଆମର ଏଠି ନଚା ହେଉଛି, ଏମିତି ସବୁ ଚାଲିଛି ଏଠି ହେଲା। ତ ଭିତରେ ଆମେ ଯାଇ ଦେଖି ଆମର ଚିକେନ୍ କେତେ ବାଟ ଗଲା, ରୁହ ଭାଇ ଗଳିବ ହେଲା। ତ ଏଇଠି ଆମର ଅବିକା ଚିକେନ୍ ପ୍ରିପାରେସନ୍ ଚାଲିଛି, ମାନେ 12:00 ହେଲାଣି ଆମର ଚିକେନ୍ ପ୍ରିପାରେସନ୍ କିଛି ହେଇନି। ତ ଲାଇଟ୍ ଫ୍ଲାସ୍ଟଟା ଯେହେତୁ ମାରୁଛି, ଚିକେନ୍ଟା ଟିକେ ଅକାଡ଼ୁଆ ଦେଖାଯାଉଛି, ଆଉ କିଛି ସମୟ ପରେ ଏଇଟା ପୁରା ପାଣି ସବୁ ମରିଲା ପରେ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ କି ଆମ ଚିକେନ୍ଟା ପାଖାପାଖି ହେଇଗଲାଣି, ମାନେ ତେଲ ସବୁ ବାହାରି ଗଲାଣି। ତ 90% ଆମର ହେଇଗଲାଣି, ତ ଆଉ ଯେତିକି ପରସେଣ୍ଟ ରହିଲା ସେଇଟା ଆମର ଦମ୍ରେ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ସେ ଆମ ଚିକେନ୍ ହେଇଗଲାଣି। ଲାଇଟ୍ଟା ଯେହେତୁ ପଡ଼ୁଛି ଟିକେ ହଳଦିଆ ଦେଖାଯାଉଛି, ନହେଲେ ପୁରା ନାଲିଆ ନାଲିଆ ହେଇକି ଆମକୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଆମ ଚିକେନ୍ ପୁରା ରେଡ଼ି, ଅବିକା ଏତିକିଟା ବନ୍ଦ କରାହେବ, ତାପରେ ଆମର ଦମ୍ ଦିଆହେବ। ତ ଆମର ପ୍ରଥମ ଏବେ କିଛିଟା ଘିଅ ପଡ଼ିଯିବ, ଆମେ ଯେହେତୁ ଗୁଆ ଘିଅ ଆମ ପାଖରେ ନାହିଁ, ତ ଡାଲିଟା ଘିଅ ଟିକେ ପକେଇଦେବା ଆଉ। ତ ଚାରିଆଡ଼େ ଟିକେ ଟିକେ ଘିଅ ପଡ଼ିବା କଥା, ତ ବଢ଼ିଆ ସେ ଘିଅ ପଡ଼ିଯିବ। ଘିଅ ଟିକେ ଗରମ ହେଇଗଲା ପରେ ଆମର ତା ଦେହରେ ଟିକେ ଚାଉଳ ପଡ଼ିବ। ଚାଉଳ ଆକ୍ଚୁଆଲି ଭାତ ଆମେ ପୁଳାଇ କରିଦେଇଛୁ, ଆମେ ଜାଣିପାରିଲୁନି ଆକ୍ଚୁଆଲି ଭାଗ ମାପ, ପୁଳାଇ ଟିକେ ହେଇଯାଇଛି ଆଉ। ମାନେ ଏତେ 1.5 କିଲୋ ଭାତ, 2.5 କିଲୋ ଚିକେନ ଟିକେ ଏକ୍ସଟ୍ରିମ୍ ହେଇଯାଉଛି। ତ ଭାତ ଆମେ ଆଧୁରୁ ଅଧା ପକେଇବା, ଅଧା ପକେଇବାନି, ଘିଅଟା ଟିକେ ଖେଳି ହେଇଯାଉ ଚାରିଆଡ଼େ। ତାପରେ ଲେରିଂ ଦେବ ଭାତର, ଟିକେ ସ୍ଲୋ କରିଦେବା ଗ୍ୟାସ୍ଟା। ତାପରେ ଆମର ଚାଉଳ ଦିଏ ହେଇଯିବ, ତ ପ୍ରଥମେ କିଛିଟା ଚାଉଳ ଦେବା କେବଳ ଲେୟରିଂ ପାଇଁ, ମାନେ ଏଇ ତଳଟା ଏଇଟା ଆକ୍ଚୁଆଲି ପୋଡ଼ିବ, ଏଇ ଯେଉଁ ଲେୟର୍ଟା ଦିଆହେଉଛି ଏଇଟା ଟିକେ ପୋଡ଼ିଯିବ। ତ ଏଇଟା ସେତେ ଖାସ୍ ଲେୟର୍ ନୁହଁ, ଏଇଟା ଖାଲି ଟିକେ ଏମିତି ଏମିତି ଦେଇଦେବା। ଆଉ ଉପରେ ଅବିକା ଯେଉଁ ଲେୟର୍ଟା ଦିଆହେବ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେୟର୍, ସେଇଟା ହେଉଛି ସଭା ତଳ ଲେୟର୍। ତ ଏଇଟା ଦିଆହେଲା ଆମର, ତା ଉପରେ ଉପରେ ଆମେ ଚିକେନ୍ ଦେବା, ତା ଉପରେ ଉପରେ ବାକି ସବୁ ଆଇଟମ୍ ଦିଆହେବ। ତ ଏଇଭଳିଆ ଖେଳାଖେଳି କରିକି ଟିକେ ଦେଇଦେବା ଆଉ। ତ ଆମର ଅବିକା ଗୋଟେ ଲେୟର୍ ଦିଆହେଇଯିବ ଚିକେନ୍ର, ତ ପୁରା ତେଲ ଆପଣ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ତେଲ, ପୁରା ସବୁ ତେଲ ଚିକେନ୍ରୁ ବାହାରି ଯାଇଛି। ତ ବଢ଼ିଆ ସେ ଗୋଟେ ଚିକେନ୍ ଲେୟାର୍ ଦେଇଦେବା, ତାପରେ ପୁଣି ଭାତ ଦେବା, ତା ଉପରେ ମାନେ ଭାତ ଉପରେ ଟିକେ ପକେଇଦେବା ଆମର ବିରିୟାନୀ ମସଲା। ତଳ ଲେୟର୍ଟା ସେ ଅପ୍ସନାଲ, ଆପଣଙ୍କ ଇଚ୍ଛା ହେଲେ ପକେଇବେ ନହେଲେ ନାହିଁ। ମୁଁ ଖାଲି ଜଷ୍ଟ ଟିକେ ଟିକେ ପକେଇ ଦେଉଛି, ଗୋଳେଇ ଗୋଳେଇଥିଲି, କିନ୍ତୁ ଏତିକି ହିଁ ପକେଇବି ବିରିୟାନୀ ଖାଲି ଟିକେ କଲର୍ ପାଇଁ। ତ ତାପରେ ଆମର ରେଡ଼୍ କଲର୍ ବି ଟିକେ ନାକୁ ପଡ଼ିଯିବ, ତ ରେଡ଼୍ କଲର୍ ବି ଟିକେ ନାକୁ ପଡ଼ିଗଲା, ବାସ୍ ଏତିକି କରି ଏତିକି ପଡ଼ିଦେବା। ତ ଆମ ବିରିୟାନୀଟା ପୁରା ରେଡ଼ି ହେଇଗଲା, ଏବେ ଖାଲି ଦମ୍ରେ ବସିବ। ତ ସମୟ ଆପଣମାନେ ଦେଖିପାରୁଥିବେ 1:20, ତ 1:20ରେ ଆମର ଘର ଅବସ୍ଥା ଏଇଭଳିଆ ଅଛି, ବିରିୟାନୀ ଆମ ଦମ୍ରେ ବସିଥିଲା ହେଇସାରିଲାଣି। ତ 1:20 ଆମେ ଚିକେନ୍ ବିରିୟାନୀ ଖାଇବାକୁ ଯାଉଛୁ, ଏ ହେଉଛି କଥା ଆଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମ ବିରିୟାନୀଟା ପୁରା ରେଡ଼ି ହେଇଯାଇଛି, ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ତ ଆମ ବିରିୟାନୀ ପୁରା ରେଡ଼ି, ବିରିୟାନୀଟା ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ବିରିୟାନୀଟା ପୁରା ରେଡ଼ି ହେଇଛି, ଏବେ ତଳୁ ତଳୁ ବାହାର କରିବାକୁ ପଡ଼ିବ। ତ ଆମ ବିରିୟାନୀଟା ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କର ପୁରା ବଢ଼ାଇ ଦେଇଛି, ମୋର ବି ଏଠି ଥୁଆଇସାରିଛି। ସମୟ ହେଉଛି 1:40 ହବ, ତ 1:40 ଆମର ଏଠି ବିରିୟାନୀ ମାଡ଼ଟା ଅପେକ୍ଷା ହବ ଆଉ। ତ ସବୁ ଆରମ୍ଭ କରିଦିଅ ଆଉ, ଚାଲ ଚାଲ ଆରମ୍ଭ କର, ଆଉ ଅପେକ୍ଷା କରନି। ମାନେ 1:35 ହେଲାଣି, ଆମର ଅବିକା ବିରିୟାନୀ ଖିଆ ହେଉଛି ହେଲା। ତ ଆମର ଲେଗ୍ ପିସ୍ 5 ଆସିଥିଲା, ସମସ୍ତଙ୍କୁ ଗୋଟେ ଗୋଟେ ଆମର ଲେଗ୍ ପିସ୍ ଦିଆଯାଇଛି ଆଉ। ସମୟ ହେଲାଣି ଆମର 2:40, ଫାଇନାଲି ଅବିକା ସବୁ କାମ ସରିଲା, କାମ ସବୁ ସରିନି, କାମ ମୋତେ ସବୁ କାଲି କରିବାକୁ ପଡ଼ିବ, ଖିଆ ପିଆଟା ସରିଗଲା। ଏଇ ହେଉଛି କଥା, ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଷ୍ଟକୁ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଆପଣ କହିପାରିବେ, କିନ୍ତୁ ମୁଁ କେବଳ ଜଲଜିରା ପକାଇଛି, ସେମାନେ କେହି ପକାଇ ନାହାନ୍ତି। ତ ସମସ୍ତଙ୍କର ଗୋଟେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ହିଁ, କାରଣ କେତେଟା ଅଭଦ୍ର ଅଛନ୍ତି ଯିଏ ମଦ ପିଇବାକୁ ନର୍ମାଲାଇଜ୍ କରିସାରିଲେଣି, ତ ସେ ଭାବୁଥିବେ କି ଆମେ ମଦ ପିଉଛୁ। ତ ଏଇଟା ହେଉଛି ଆମର ଥମ୍ସଅପ୍, ପୁଅ ଭାଇ ଦୋକାନରୁ ଆଣିଥିଲି, ତ ସମସ୍ତଙ୍କର ସେ ଚାଲିଛି। କାଲି ରାତିରେ ଶୋଇଲା ବେଳକୁ ପାଖାପାଖି ହେଇଗଲା ଆମର ସମୟ 2:30, 3 ବେଳକୁ ଆମେ ଶୋଇଛୁ। ଆଉ ଅବିକା ଦେଖନ୍ତୁ ଆଜି ହେଉଛି ମାତ୍ର ଅବିକା ଟାଇମ୍ ହେଇଛି 7:45 ହେଇଛି, ମାନେ 8 ବି ହେଇନି। ତ 7:45 ମୁଁ ଆସି କଲେଜରେ ଠିଆ ହେଇଗଲିଣି, କାରଣ 9 ବେଳେ ମୋର କ୍ଲାସ୍ ଅଛି, ଏମାନେ 8 ବେଳେ କ୍ଲାସ୍ ଅଛି, 7:45 ମୁଁ ଠିଆ ହେଇଗଲିଣି, କେହି ଆସିନାହାନ୍ତି, କଲେଜ ତାଲା ପଡ଼ିଛି। ତ କଥା ହେଉଛି କ'ଣ, ମାନେ କାଲି ମୁଁ ରାପ୍ଅପ୍ କରିବାକୁ ମାନେ ଆଉ ପେସେନ୍ସ ନଥିଲା କି ଫୋନ୍ରେ ବି ଚାର୍ଜ ନଥିଲା, ତ ସେଥିପାଇଁ ରାପ୍ଅପ୍ କରିହେଲାନି। ତ ଅବିକା ଆମେ ରାପ୍ଅପ୍ କରିବା, ଅବିକା ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି। ତ ଖାଇବା ପିଇବା ତ ଆମର 2 ବେଳେ ଷ୍ଟାର୍ଟ ହେଲା, ସରିଲା ସେଇ 2:30, 3 ବେଳକୁ, ଆଉ 3 ଭିତରେ ଆମର ସବୁ କାମ ଦାମ ସବୁ ସାରିକି ଘର ପୋଛ ପୋଛାପୋଛି କରି ଇଏ କରି ସବୁ କାମ ସରିଗଲା। ତ ପାଖାପାଖି ଆମେ ଶୋଇଥିଲୁ 3:30 ବେଳକୁ ଶୋଇଲୁ, 5:30 ବେଳକୁ ଆମେ ସବୁ ଉଠିଲୁ, ସେମାନେ ସବୁ ପଳାଇଲେ, ମୁଁ ସିଧା ରେଡ଼ି ହେଇକି ଆମର କଲେଜ ପଳାଇ ଆସିଲି। ତ ଆସିନାହାନ୍ତି କେହି, ଆଉ ଧୀରେ ଧୀରେ ଆସିବେ, କିନ୍ତୁ ମୋତେ ଦେଖ ମାନେ ପଙ୍କଚୁଆଲିଟି ଦେଖୁଛ। 3:30 ଆମେ ଶୋଇଲୁ, 5:30 ଆମେ ଉଠିଲୁ, 7:30 ଭିତରେ କଲେଜରେ ଆମେ ଆସି ପହଞ୍ଚିଗଲୁ, ବୁଝିପାରିଲ। ତ ପଙ୍କଚୁଆଲିଟି ଆଉ ଲୟାଲିଟି ଆମର କଲେଜ ପ୍ରତି ବହୁତ, କାଲି କେହି ବୁଝିପାରୁନାହାନ୍ତି। ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲିର ବ୍ଲଗ୍ଟା ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେଇଗଲା, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ।